ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳେ ସକାଳେ ତଣ୍ଟିରେ ବହୁତ ଦରଜ ହେଉଥିଲା, ସେଥିପାଇଁ ଭଉଣୀକି କହିଲି କପେ ଗରମ ଗରମ ଚା ବନେଇଦେଲା। ତାପରେ ସେମାନଙ୍କ ପାଇଁ ଟିକେ ଛତୁଆ ଆଉ ଚକୁଳି ବନେଇ ସମସ୍ତଙ୍କୁ ଖାଇବାକୁ ଦେଲି। ଖାଇସାରିଲା ପରେ ପୁଅକୁ ନେଇ ଟିକେ ଛାତ ଉପରକୁ ଚାଲିଲି। ତା ଦେହଟା ବି ଟିକେ ଭଲ ନାହିଁ। ଯେବେଠୁ ପକ୍ସ ହେଇଛି, ତା ଦେହ ସେମିତି ସବୁବେଳେ ଥଣ୍ଡା ଲାଗି ରହୁଛି। ସେଥିପାଇଁ ଛାତରେ ନେଇ ତାକୁ ଟିକେ ବୁଲାବୁଲି ସାରିଲା ପରେ ଫଟାଫଟ ଆସି ଦ୍ୱିପହର ଖାଇବା ବନେଇ ଦେଇଥିଲି। ଭାତ, ଡାଲି, ଶାଗ, ପାମ୍ପଡ଼ ଏମିତି ସମସ୍ତଙ୍କୁ ଖାଇବା ପାଇଁ ଦେଲି। ମୋ ପାଇଁ ମୁଁ ସ୍ୱାମୀ ମନ୍ଦିରରୁ ପ୍ରସାଦ ନେଇ ଆସିଥିଲି, ସେସବୁ ଖାଇ ଦେଇଥିଲି। ତାପରେ ଆଜି ଏଠି ଗୋଟେ ପିଜୁଳି ପାଗଟେ ବନାଗଲା। ସମସ୍ତେ ଟିକେ ଅନେଇ ବସିଥିଲେ, କାହିଁକିନା ପାଗଟା ବହୁତ ସୁଆଦିଆ ହେଇଥିଲା। ତାପରେ ଆମେ ଟିକେ ଚାଲିଲୁ ପାଖ ମାର୍କେଟକୁ, କାହିଁକିନା ଜାଗରରେ ଜଣକୁ ଶାଢ଼ୀ ଗୋଟେ ଉପହାର ଦେବାର ଥିଲା ତାଙ୍କ ପାଇଁ ଆଣିବା ପାଇଁ। ଆଉ ଏଇ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳେ, ସେଥିପାଇଁ ଯାଇକି ଜଲ୍ଦି ଜଲ୍ଦି ଶାଢ଼ୀ ନେଇକିନା ପଳେଇ ଆସିଥିଲୁ। ଆସିଲା ପରେ ଆମେ ଟିକେ ଜଣେ ଭାଇଙ୍କ ଘରକୁ ଯାଇଥିଲୁ, କାହିଁକିନା ସେଠି ମାଉସୀ ପୁଅକୁ ଦେଖିବେ ବୋଲି ଆମେ ଟିକେ ଯାଇଥିଲୁ। ସେଠି ପୁଅକୁ ଦେଖିଲେ। ତାପରେ ଭାଇଙ୍କ ପାଖରେ ପୁଅକୁ ଦେଖେଇକି ଆମେ ଘରକୁ ଆସି ସମସ୍ତଙ୍କୁ ପାମ୍ପଡ଼ି ଚାଟ୍ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଲି। ଭିଡ଼ିଓଟି ଭଲ ଲାଗିଲେ କରିବେ।